ମୁଁ ପାରିବି ଏହା କେବଳ ଗୋଟିଏ ଶବ୍ଦ ନୁହେଁ, ଏହା ଏକ ଶକ୍ତି, ଏମିତି ଏକ ବିଶ୍ୱାସ ଯାହା ଜଣେ ସାଧାରଣ ମଣିଷକୁ ଅସାଧାରଣ କରିଦିଏ। ଜୀବନରେ ଅନେକ ଲୋକ ଆସିବେ, ତୁମକୁ କହିବେ ତୁମେ ପାରିବ ନାହିଁ। କେହି ତୁମର ସ୍ୱପ୍ନକୁ ହସି ଉଡ଼ାଇ ଦେବେ, କେହି ତୁମର ଦୁର୍ବଳତାକୁ ଦେଖାଇ ତୁମକୁ ରୋକିବାକୁ ଚେଷ୍ଟା କରିବେ। କିନ୍ତୁ ମନେ ରଖ, ଦୁନିଆର ମତ ତୁମର ଭବିଷ୍ୟତ ଲେଖିପାରିବ ନାହିଁ। ଦୁନିଆ ତୁମକୁ ଯାହା ବି ଭାବୁ, ତୁମେ ନିଜକୁ କ'ଣ ଭାବୁଛ ସେଇଟା ହିଁ ସବୁଠାରୁ ବଡ଼ କଥା। ଯଦି ତୁମର ନିଜ ଉପରେ ବିଶ୍ୱାସ ଅଛି, ତେବେ ହଜାର ଲୋକଙ୍କର ସନ୍ଦେହ ମଧ୍ୟ ତୁମକୁ ଅଟକାଇ ପାରିବ ନାହିଁ। ଯିଏ ନିଜ ଉପରେ ବିଶ୍ୱାସ ରଖେ, ସେ ଦିନେ ନା ଦିନେ ନିଜ ଭାଗ୍ୟକୁ ବଦଳାଇ ଦିଏ। ସଫଳ ଲୋକମାନେ ଜନ୍ମରୁ ସଫଳ ନଥିଲେ, ସେମାନଙ୍କୁ ମଧ୍ୟ ଅପମାନ ସହିବାକୁ ପଡ଼ିଥିଲା, ବିଫଳତା ଦେଖିବାକୁ ପଡ଼ିଥିଲା, ଅନେକ ରାତି ନିଦ ବିନା କାଟିବାକୁ ପଡ଼ିଥିଲା। କିନ୍ତୁ ସେମାନେ ଗୋଟିଏ କଥା କେବେ ଛାଡ଼ି ନଥିଲେ, ନିଜ ଉପରେ ବିଶ୍ୱାସ। ସେମାନେ ବାରମ୍ବାର କହୁଥିଲେ ମୁଁ ପାରିବି, ଆଉ ସେହି ବିଶ୍ୱାସ ସେମାନଙ୍କୁ ଶିଖରରେ ପହଞ୍ଚାଇଥିଲା। ଜୀବନରେ କଷ୍ଟ ଆସିବ, କେବେ ଟଙ୍କାର ଅଭାବ ହେବ, କେବେ ସୁଯୋଗ ମିଳିବ ନାହିଁ, କେବେ ନିଜ ଲୋକ ମଧ୍ୟ ସାଥ ଛାଡ଼ିଦେବେ। କିନ୍ତୁ ସେହି ସମୟରେ ଯଦି ତୁମେ ନିଜକୁ କହିପାରିବ ମୁଁ ପାରିବି, ତେବେ କୌଣସି ପରିସ୍ଥିତି ତୁମକୁ ହରାଇ ପାରିବ ନାହିଁ। ଯେଉଁମାନେ ଆଜି ତୁମକୁ ଛୋଟ ଭାବୁଛନ୍ତି, କାଲି ସେମାନେ ତୁମର ସଫଳତାର କାହାଣୀ କହିବେ। ଯେଉଁମାନେ ଆଜି ତୁମ ସ୍ୱପ୍ନକୁ ମଜାକ କରୁଛନ୍ତି, କାଲି ସେମାନେ ତୁମ ପାଖରୁ ସଫଳତାର ରହସ୍ୟ ପଚାରିବେ। ସେଥିପାଇଁ ଅନ୍ୟମାନଙ୍କର କଥା ନୁହେଁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅ। ପ୍ରତିଦିନ ସକାଳେ ଉଠି ନିଜକୁ କୁହ ମୁଁ ଦୁର୍ବଳ ନୁହେଁ, ମୁଁ ହାରିବି ନାହିଁ, ମୁଁ ପାରିବି। ଏହି ଛୋଟିଆ ବାକ୍ୟ ଧୀରେ ଧୀରେ ତୁମର ଚିନ୍ତାଧାରାକୁ ବଦଳାଇ ଦେବ। ଆଉ ଯେତେବେଳେ ଚିନ୍ତାଧାରା ବଦଳିଯାଏ, ସେତେବେଳେ ଜୀବନ ମଧ୍ୟ ବଦଳିବା ଆରମ୍ଭ କରେ। ମନେ ରଖ, ସଫଳତା କେବେ ଗୋଟିଏ ଦିନରେ ମିଳେ ନାହିଁ। ଏହା ଛୋଟ ଛୋଟ ପ୍ରୟାସ, ନିରନ୍ତର ପରିଶ୍ରମ ଏବଂ ଅତୁଟ ବିଶ୍ୱାସର ଫଳ। ପ୍ରତ୍ୟେକ ଦିନ ଗୋଟିଏ ପାଦ ଆଗକୁ ବଢ଼। ଯଦି ଧୀରେ ଧୀରେ ଚାଲୁଛ, ତଥାପି ଚାଲ, କିନ୍ତୁ କେବେ ରୁହ ନାହିଁ। କେବେ କେବେ ତୁମକୁ ଲାଗିବ ସମସ୍ତେ ତୁମ ବିରୋଧରେ ଅଛନ୍ତି, କିନ୍ତୁ ସେହି ସମୟରେ ମନେ ରଖ, ସବୁଠାରୁ ବଡ଼ ସାଥୀ ତୁମର ନିଜର ଆତ୍ମବିଶ୍ୱାସ। ଯଦି ତୁମେ ନିଜକୁ ହରାଇବାକୁ ଦେବ ନାହିଁ, ତେବେ କେହି ତୁମକୁ ହରାଇ ପାରିବେ ନାହିଁ। ଆଜି ତୁମର ଆରମ୍ଭ ଛୋଟ ହୋଇପାରେ, ତୁମ ପାଖରେ ବଡ଼ ସାଧନା ନଥାଇପାରେ, କିନ୍ତୁ ତୁମର ସ୍ୱପ୍ନ ବଡ଼ ହେବା ଦରକାର, କାରଣ ବଡ଼ ସ୍ୱପ୍ନ ହିଁ ବଡ଼ ପରିଶ୍ରମ କରିବାର ପ୍ରେରଣା ଦିଏ। ଯେଉଁ ମଣିଷ ସ୍ୱପ୍ନ ଦେଖିବାକୁ ସାହସ କରେ, ସେ ଦିନେ ନା ଦିନେ ସେହି ସ୍ୱପ୍ନକୁ ସତ କରି ଦେଖାଏ। ତେଣୁ ଆଜିଠାରୁ ଗୋଟିଏ ନିଷ୍ପତ୍ତି ନିଅ, ଲୋକମାନଙ୍କ କଥାରେ ନୁହଁ, ନିଜ ଲକ୍ଷ୍ୟରେ ବଞ୍ଚିବ। ଅସଫଳତାକୁ ଭୟ କରିବ ନାହିଁ, ସଂଘର୍ଷକୁ ଗ୍ରହଣ କରିବ। ପ୍ରତ୍ୟେକ ଦିନ ନିଜକୁ ଆଗକୁ ବଢ଼ାଇବ ଏବଂ ହୃଦୟର ଗଭୀରରୁ ବାରମ୍ବାର କହିବ ମୁଁ ପାରିବି। ଏ ଦୁନିଆ ମୋତେ ଯାହା ବି ଭାବୁ, ମୋ ପରିଚୟ ମୋ ପରିଶ୍ରମ ସୃଷ୍ଟି କରିବ। ମୁଁ ହାର ମାନିବି ନାହିଁ, ମୁଁ ନିଶ୍ଚୟ ସଫଳ ହେବି।